ବହୁତ ଦିନ ପରେ ଅନ୍ୟମନସ୍କ ହେଉଥିଲି ମୁଁ। ସମୟ ଛାତିରେ ଦୀର୍ଘ ଦିନରୁ ଲୁଚି ଯାଇଥିବା ଉଚ୍ଛ ସମାନ ଧୀରେ ଧୀରେ ଜୀବନ୍ତ ହେଉଥିଲା। ଛାତି ତଳର ଅଜଠ ଇଚ୍ଛାମାନ ବାର ବାର କରୁଥିଲେ ନିଜକୁ ମୁକୁଳେଇ ନେଇ ନୂଆ ଏକ ଇତିହାସ ଲେଖିବା ପାଇଁ। ବୟସର ଛାଇରେ ଫୁଟିଥିବା କୃଷ୍ଣଚୂଡ଼ାମାନ ଝରା ପାଖୁଡ଼ାରେ ରଙ୍ଗୀନ କରୁଥିବା ସମୟର ଛାତି। ସବୁକିଛି ଲାଗୁଥିଲା ନୂଆ ନୂଆ। ବନ୍ଧ ଆରପାରିର ନଈ ଭଳି ନିଜ ଭିତରେ ଥିବା ଦୁର୍ବଳତା ମଥା ପିଟୁଥିବା ବିବେକ ପଥର ବନ୍ଧରେ ଶିଉଳି ଭରା ଭିଜା ଛାତିରେ। ମୋ ପାଖରେ ବସିଥିଲେ ସେ। ତା ଦୁଇ ନିରହି ଥିବା ଓଠ ତଳର ଅକୁହା କଥାମାନ ବନ୍ଦ କୋଠରୀର ଚାରିକାନ୍ଥ ଭିତରେ ଫୁଟାଉଥିଲା ଫୁଲ। ସେ ଫୁଲର ମହମହ ବାସ୍ନାରେ ନିଦଭଙ୍ଗା ଭଅଁରମାନେ ବନ୍ଦ ଝରକା ଆରପାଖରେ ତୋଳୁଥିଲେ ଝଙ୍କାର। ଧୀରେ ଧୀରେ ରୋମାଞ୍ଚିତ ହେଉଥିଲି ମୁଁ। ମୋତେ ଲାଗୁଥିଲା ମୋ ଆଗରେ ମଳୟ ଭିଜା ଫଗୁଣ ଜହ୍ନ ରାତିଟିଏ ପଣତ ବିଛାଇ ମୋତେ ଡାକୁଥିଲା। ଛାତି ତଳେ ଜନ୍ମ ନେଉଥିବା ଦୀର୍ଘଶ୍ୱାସ ମୋର ଅସ୍ଥିରତା ଓ ଆବେଗକୁ ଦ୍ୱିଗୁଣିତ କରୁଥିଲା। ସେ ଓ ମୁଁ, ଆଉ କେହି ନଥିଲେ ଘରେ। ଘର ଭିତରେ ସୀମିତ ଆଲୁଅର ଆଲୋକିତ ହେଲେ ବି ରାତିର ପଣତ ତଳେ ଢାଙ୍କି ପଡ଼ୁଥିଲା ସମଗ୍ର ପରିବେଶ। ହାଲକା ଲାଲି ରଙ୍ଗର ଶାଢ଼ୀଟି ତା ଚମ୍ପା ଫୁଲ ଦେହର ଗଡ଼ାଇ ଯାଇ ତାର ଲାବଣ୍ୟ ଦ୍ୱିଗୁଣିତ କରୁଥିଲା। ଏକ ନୀରବ ଆକର୍ଷଣ ଭିତରେ ମୋ ହୃଦୟର ଅଙ୍କ କଷୁଥିଲା। ଭାଗଫଳ ଭାଗଶେଷ ମୋ ଆଗରେ ପ୍ରଶ୍ନବାଚଟିଏ ହୋଇ ଠିଆ ହୋଇଥିଲା। ଏକ ଅବୁଝା ଗଣିତ ଭଳି ମୁଁ ସେଇ ମନଶୀଲଟରେ ଲୋଟି ଯାଉଥିଲି। ମୋତେ ଠିକ୍ ଭାବରେ ଜଣାଥିଲା ଯେ ଅତଏବ ପରେ ମୁଁ ଉତ୍ତର ଲେଖିପାରିବି ନାହିଁ। ମଥା ଉପରେ ଘୂରୁଥିବା ପଙ୍ଖାଟା ନୀରବତାର ଛାତି ଭାଙ୍ଗି ପବନ ବୁଣି ଚାଲୁଥିଲା। ତା ଭିତରେ ବି ମୋ କପାଳ ସାରା ବିନ୍ଦୁ ବିନ୍ଦୁ ଝାଳ ଜମାଟ ବାନ୍ଧି ମୋର ମନର ଉଷ୍ଣତା ହେଉ କିମ୍ବା ମାନସିକତାର ଭୟ ଭାବ ହେଉ ତାର ଉଦାହରଣ ହେଉଥିଲା। କିଛି ସମୟ ନୀରବତା ପରେ ସେ ମୋ ପାଖକୁ ଲାଗି ଆସିଲା। ମୋ ଆଙ୍ଗୁଳିଟିକୁ ତା ହାତରେ ଧରି ଓଠ ପାଖକୁ ନେଇଗଲା। ଦୁଇ ଓଠ ମଝିରେ ଥିବା ହସମୁଖୁରା ଦାନ୍ତରେ ସ୍ପର୍ଶ ଦେବାକୁ ଲାଗିଲା। ବଡ଼ ସୁନ୍ଦର ଦେଖାଯାଉଥିଲା ସେ। ଅପଲକ ଆଖିରେ ସୁପ୍ତ ଅଗୋପନୀୟତା ମୋତେ ବିବ୍ରତ କରୁଥିଲା। ମୁଁ ଯେତିକି ଆନନ୍ଦିତ ହେଉଥିଲି ସେତିକି ଭୟ ପାଉଥିଲି ମଧ୍ୟ। ମୋର ଏକ ନୀରବ ସ୍ୱଭାବ ତାଙ୍କୁ ବୋଧହୁଏ ଭଲ ଲାଗିଲାନି। ସେ ଆଉ ଟିକେ ପାଖକୁ ଲାଖି ଆସିଲା। ତାପରେ ଅଧାଉଡ଼ା କେଶମାନ ମୋ ଦେହକୁ ଛୁରୀ ଦେଲା। ମୁଁ ଆଉ ଅପେକ୍ଷା କରିପାରିଲି ନାହିଁ। ମୋର ମନ ପଛପାଖେ ଉଙ୍କି ମାରୁଥିବା ପାପ ପୁଣ୍ୟ ଚିତ୍ର ଧୀରେ ଧୀରେ ଅପସରି ଯାଉଥିଲେ। ଆଖିମାନେ ଚିରଦିନ ଯେଉଁ କଥା କହିଥାନ୍ତି, ଓଠମାନେ ସେ କଥା କେବେ କହିପାରନ୍ତି ନାହିଁ। ତା ଆଖିରେ ଜମାଟ ବାନ୍ଧିଥିବା ଆଖିଏ ଭାଷାକୁ ମୁଁ ଠିକ୍ ବୁଝିପାରୁଥିଲି। ମୋର ଛାତି ଉପରକୁ ତା ମଥାକୁ ଆଉଜେଇ ଆଣି କହିଲି, ତୁମେ ମୋ ପାଇଁ ଅତୀତ ନା ବର୍ତ୍ତମାନ? ବୋଧହୁଏ ତୁମକୁ ଛୁଇଁବା ପରେ କେଉଁ ଏକ ଜଣା ଅତୀତ ମୋତେ ବି ମୋ ଭିତରେ ଏକ ଉଷ୍ଣତାର ପୁନର୍ବାର ଜୀବିତ କରାଉଛି। ମୋର ପ୍ରଶ୍ୱାସ ଦୀର୍ଘରୁ ଦୀର୍ଘତର ହେଉଯାଉଥିଲା। ମୋ ଆଖି ଆଗରେ ଥିବା ଧଳା କାନ୍ଥର ସତେକି କିଏ ଜଣେ ଲେଖି ଦେଉଥିଲା, ଯେଉଁଠି ଜୀବନ ଅଛି ସେଇଠି ପ୍ରେମ ଅଛି। ଯେଉଁଠି ପ୍ରେମ ଅଛି ସେଇଠି ସ୍ୱପ୍ନ ଅଛି, ତ ଯେଉଁଠି ସ୍ୱପ୍ନ ଅଛି ସେଇଠି ବାସ୍ତବତା ଅଛି। ସେହି ମୁହୂର୍ତ୍ତ ମୋ ପାଇଁ ଧୀରେ ଧୀରେ ବାସ୍ତବ ମୁହୂର୍ତ୍ତ ଆଡ଼କୁ ମୋତେ ଆଗେଇ ନେଉଥିଲା। ମୁଁ ତା କପାଳ, ତା କେଶର ହାତ ମାରୁ ମାରୁ ତାକୁ ସଜାଡ଼ି ଦେଉଥିଲି। ନିରୀହ ଶିଶୁଟିଏ ପରି ସେ ମୋ ଛାତିରେ ମଥା ରହି କହୁଥିଲା, ଓଃ କି ଶାନ୍ତି! ଏଇ ଛାତି ଉପରେ ମଥା ରଖିଦେଲେ ନିଜକୁ କେମିତି ନିରାପଦ ଲାଗେ। କ'ଣ ହେଲା କେଜାଣି ଠିକ୍ ଏହି ସମୟରେ ଜଳୁଥିବା ବିଜୁଳି ବତୀଟି ଲିଭିଗଲା। ଅନ୍ଧାର ଭିତରେ ସେ ଓ ମୁଁ। ଏହି ଅନ୍ଧାରର ଅନେକ କାହାଣୀକୁ ମୂକ ସାକ୍ଷୀ। ତା ଛାତିରେ ସାଇତିଥିବା ଛବି କେବେ ଆଲୋରେ ଦେଖାଯାଏ ନାହିଁ। ଠିକ୍ ମଣିଷର ମନ ଭଳି। ମଣିଷଟେ ନିଜ ଭିତରେ ଗୋପନୀୟତାକୁ ଅନ୍ଧାର ଭଳି ଲୁଚାଇ ଦିଏ ନିଜ ପାଖରେ, ଠିକ୍ ସେହିପରି ସେହି ମୁହୂର୍ତ୍ତର ଗୋପନୀୟତାକୁ ଅନ୍ଧାର ଲୁଚାଇ ଦେଲା ତାର ମୁକୁଳା ପଣତରେ। ହଠାତ୍ ଦୁଇ ଟୋପା ଉଷ୍ଣ ଲୁହରେ ମୁଁ ମୋର ସ୍ୱଭାବକୁ ଫେରି ଆସିଲି। ମନେ ମନେ ପଛକୁ ଫେରି ଚାହିଁ ପ୍ରଶ୍ନ କଲି, କିଛି ଭୁଲ କଲି କି? ଠିକ୍ ଏହି ବେଳରେ ଆଲୁଅ ଜଳି ଉଠିଲା।
ଆଲୁଅରେ ଦେଖିଲି ତା'ର ଆଖି ସାରା ଲୁହ। ଯେଉଁ ଆଖି ଦୁଇରେ କିଛି କ୍ଷଣକ ଆଗରେ ସ୍ୱପ୍ନ ଥିଲା, ସେହି ଆଖି ଭିତରେ ଏକ ଉଦାସ ପଣ। ଆଖିରୁ ଝରୁଥିବା ଲୁହକୁ ମୁଁ ଜମା ବରଦାସ୍ତ କରିପାରେନି। ହାତ ମୋର ଆପଣା ଛାଏଁ ଲମ୍ବିଯାଇ ପୋଛିଦେବାକୁ। ମୁଁ ପୋଛିଲା ବେଳକୁ ସେ ମୋ ହାତ ଧରି କହିଲା, ନାଇଁ, ସବୁଦିନ ଆଖିରୁ ଝରୁଥିବା ଲୁହ ପରି ଏ ଲୁହ ଦୁଃଖର ଲୁହ ନୁହେଁ, ଆତ୍ମସନ୍ତୋଷ ଓ ଆତ୍ମତୃପ୍ତିର ଫୁଟା ଫୁଲ। ଏହାକୁ ମୋତେ ଭଳି ଅନେକ ଦିନର ମୋ ଆଖି ସାଇତି ରଖିଥିଲା ଆପଣଙ୍କୁ ଦେବା ପାଇଁ। ମୁଁ ତା'ର କପାଳରେ ଚୁମା ଦେଇ କହିଲି, ସମୟ ସବୁ ଏମିତି, କେବେ ସ୍ୱପ୍ନ, କେବେ ସ୍ମୃତି। ଜଣା ଅଜଣାରେ ମଣିଷ କେବେ କେବେ ଏମିତି ସମ୍ପର୍କ ଯୋଡ଼ିଦିଏ ଯେ ଯାହାର ସଂଜ୍ଞା ନିରୂପଣ କରିବା ଅନେକ କଷ୍ଟ। ପଣତ କାନିରେ ନିଜର ଆଖି ଲୁହକୁ ପୋଛି ଦେଇ ସେ ଉଠି ପଡ଼ିଲା ଓ କହିଲା, ଆପଣ ମୋ ପାଇଁ ଏକ ଚାଲିବା ରାସ୍ତା। ସେ ରାସ୍ତା ଦେଇ କେତେ ଦୂର ଯାଇପାରେ ତାହା ସମୟ ହାତରେ ନିୟନ୍ତ୍ରିତ ହେବ। ଯେଉଁ ଭାବ ପ୍ରବଣତା ମୋ ପାଖରେ ଥିଲା, ସେସବୁ ମୋଠି ହୋଇ ଯାଉଥିବା ଅକୁହା କାହାଣୀ। ଯେଉଁ କାହାଣୀର ପୃଷ୍ଠାମାନ ଅତୀତକୁ ଜୀବନ୍ତ କରୁଥିଲା, ସେ ପୁଣି ମୁଁ ବସିଥିବା ଚେୟାର ପଛ ପାଖକୁ ଆସିଲା। ମୋତେ କୋଳାଇ ଧରି ମୋ ଗାଲ ଉପରେ ଗାଲ ରଖି କିଛି କହିବାକୁ ଚାହୁଁଥିଲା ବେଳେ ମୁଁ କହିଲି, ନାଇଁ, ତୁମେ ମୋତେ ସେମିତି କୋଳେଇ ଧର। ଯେଉଁ ଅଜଣା ଅକୁହା ଆନନ୍ଦ ମୋ ଭିତରେ ମହକ ବୁଣୁଥିଲା, ସେ ମହକ କେବଳ ମୁଁ ଅନୁଭବ କରୁଥିଲି। ସମୟର ପଣତ ତଳେ ଲୁଚି ଯାଇଥିଲା ଦୁହିଁଙ୍କର ମନର ଭାବନା। ଭାବନା ଚିରକାଳ ଯେତିକି ଆନନ୍ଦ ଉତ୍ସ ହୁଏ, ସେତିକି ଦୁଃଖର କାରଣ ହୁଏ। ମୋତେ ସେ ଖୁବ୍ ଜୋରରେ ଜଡ଼ାଇ ଧରୁଥିଲା। ସତେକି ତା'ର ଏକାତ୍ମ ଆଲିଙ୍ଗନ ଭିତରେ ମୁଁ ମୋର ସ୍ଥିତି ହରାଉଥିଲି। ପ୍ରେମ ସବୁ ଏମିତି, ଯେମିତି ଉଚ୍ଛ୍ୱାସ ଓ ଆବେଗ ଆଣେ, ଯେତିକି ବି ଦୁର୍ବଳ କରି ପକାଏ। ଚାରି କାନ୍ଥ ଭିତରେ ଥିବା ଜଣେ ପୁରୁଷ ଆଉ ଜଣେ ନାରୀ ଦୁର୍ବଳତାରୁ ବାଦ୍ ଯାଆନ୍ତେ କେମିତି? ମାନବିକ ପ୍ରବୃତ୍ତିରେ ମଣିଷ ବନ୍ଧା, ଆଉ ସେ ପ୍ରବୃତ୍ତି ହିଁ ମଣିଷର ଶ୍ରେଷ୍ଠ ଆନନ୍ଦ। ମୁଁ ତା'ର ହାତ ଧରି ଆଗକୁ ଟାଣି ଆଣିଲି। ମୋର କୋଳ ଉପରେ ବସାଇ ଦେଇ କହିଲି, ତୁମେ ଯୁଗ ଯୁଗ ପାଇଁ ଏଇଠି ବସିଥାଅ। ତୁମର ସୁନ୍ଦର ଆଖି ଯୋଡ଼ିକ ଏମିତି ମୋତେ ନୀରବରେ ପ୍ରେମର ସଂଜ୍ଞା ଓ ପରିଭାଷା ବୁଝାଉଥାନ୍ତୁ। ମୋ କୋଳରେ ବସି ସେ ବୋଧହୁଏ ଚରମ ତୃପ୍ତିର ହସ ଓଠ ଦେଇ ବଣି ପକାଉଥିଲା। କିଛି ସମୟର ତା'ର ଆଲିଙ୍ଗନ ଭିତରେ ମୁଁ ଯେଉଁ ସ୍ଥିତି ହରାଇବାକୁ ବସିଥିଲି, ସେ ସ୍ଥିତିକୁ ଫେରି ପାଇବା ପାଇଁ ମୁଁ ଖୁବ୍ ଜୋରରେ ଆଲିଙ୍ଗନ କରିବାକୁ ଲାଗିଲି। ମଥା ଉପରେ ଘୂରୁଥିବା ପଙ୍ଖା ଶବ୍ଦଠୁ ମୋର ଦୀର୍ଘଶ୍ୱାସ ଶକ୍ତିଶାଳୀ ଥିଲା। ମୋ ଆଗରେ ଚମ୍ପା ଗଛର ଫୁଲମାନ ମହକ ବୁଣି ମୋତେ ମତୁଆଲା କରୁଥିଲେ। ପାପ ପୁଣ୍ୟର ତରାଜୁକୁ ପଛରେ ପକାଇ ଦେଇ ମୁଁ ପାପୁଥିଲି ତା ହୃଦୟର ତାତି। ଈଶ୍ୱର ଏମିତି ନୀରବ ଓ ନିରାଳ ସମୟ କମ୍ ହିଁ ପ୍ରଦାନ କରିଥାନ୍ତି। ସେଦିନ ଦୁହେଁ ଆମେ ଏହି କଥାକୁ ବୁଝିଥିଲୁ। କେତେ ସମୟ ଏମିତି କିଛି କହି ହେବନି। କେବଳ ଆଲିଙ୍ଗନ ଭିତରେ ସେ ଆତ୍ମସନ୍ତୋଷ ଥାଏ। ସେ କଥା ଯିଏ ଅନୁଭବ କରିଛି ସିଏ ଜାଣିଛି। କାହାର ଖଟ୍ ଖଟ୍ ଶବ୍ଦ ଦୀର୍ଘ ସମୟ ଧରି ଜନ୍ମ ନେଇଥିବା ମୁହୂର୍ତ୍ତ ଆଉତୁ ଦୂରରେ। ମୁଁ କିନ୍ତୁ ସେହି ମୁହୂର୍ତ୍ତକୁ ଦୂରେଇ ପାରୁନଥିଲି। ମୋତେ ଲାଗୁଥିଲା ଦୀର୍ଘ 10 ବର୍ଷ ତଳର ଏମିତି ଏକ ଅତୀତ ମୋ ପାଇଁ ସ୍ୱପ୍ନ ହୋଇ ବାସ୍ତବତା ରୂପ ନେଇ ମୋ ଆଗରେ ଛିଡ଼ା ହୋଇ କହୁଛି, ଏଇ ଦେଖ, ମୁଁ ଆଜି ଯାଏ ତୋ ପାଖରେ ଅଛି। ଏହା ଭିତରେ କେତେବେଳେ ଯେ ସେ ମୋଠୁ ଚାଲିଯାଇଛି ମୁଁ ଜାଣିନି। କିନ୍ତୁ ମୋ ମନରେ ସୃଷ୍ଟି ହୋଇଥିବା ଉଷ୍ଣତା ନ କମି ବଢ଼ିବାରେ ଲାଗିଛି। ସେ ଉଷ୍ଣତା ପାଇଁ ନୁହେଁ, ସେ ଉଷ୍ଣତାର ଉତ୍ସ ଆଉ ଜଣେ କିଏ? ନୀରବତା ଭିତରେ 10 ବର୍ଷ ତଳେ ଲିଭିଥିବା ମାନସିକ ଉତ୍ତେଜନାଟିଏ ବାରବାର ମୋତେ ଅନ୍ୟମନସ୍କ କରୁଛି। ହଜିଯାଇଥିବା ସମୟମାନ ମୋ ଆଗରେ ଛବି ଭଳି ନୂଆ କାହାଣୀଟିଏ ହୋଇ ମୋତେ ବିବ୍ରତ କରୁଛି। ପ୍ରେମ ଏକ ଆବେଗ ଓ ଉତ୍ତେଜନତା। ପାହାଚର ଅତିକ୍ରମ କରି ପ୍ରତିଟି ହୃଦୟକୁ ଛୁଇଁଥାଏ। ଆଉ ଥରେ ଛୁଇଁଗଲା ପରେ ତାକୁ ପାଶୋରି ହୁଏନା କି ଲିଭାଇ ହୁଏନା। ମୋ ଆଗରେ କେଶ ମୁକୁଳା କରି 10 ବର୍ଷ ତଳର ଏକ ଅଲିଭା ଅତୀତ ଜୀବନ୍ତ ହୋଇ ଉଠୁଛି। କଳା ଶାଢ଼ୀର ପଣତ ତା'ର ମୋ ଦେହ ସାରା ବିଛେଇ ହୋଇ ପଡ଼ୁଛି। କପାଳରେ ସୁନ୍ଦର କଳା ଟିକାଟିଏ ତା ଜହ୍ନ ଭଳି ମୁହଁରେ ନିଜର ସ୍ଥିତି ନିୟନ୍ତ୍ରଣ କରୁଛି। ଦୁଇଟା ଓଠ ତା'ର ଧୀରେ ଧୀରେ ମୋର କପାଳ ପାଖକୁ ଲାଗି ଆସୁଛି।